ସାଙ୍ଗମାନେ ଦେଖନ୍ତୁ ଏ ସ୍ତ୍ରୀ ଲୋକ ବସରେ ଯେମିତି ଶୋଇଛି ଠିକ୍ ସେହି ସମୟରେ ଏ ଦୁଇ ଜଣ ପିଲା ତାଙ୍କ ହାତରେ ବଡି ୱାଶ ଲଗାଇ ଦେଉଛନ୍ତି ଆଉ ତାପରେ ଗୋଟେ ଗୋଟେ କରି ତାଙ୍କ ହାତରୁ ଚୋଡ଼ି ବାହାର କରି ନେଉଛନ୍ତି। କିଛି ସମୟ ପରେ ସ୍ତ୍ରୀ ଲୋକର ନିଦ ଭାଙ୍ଗି ଯାଉଛି ଆଉ ଯେମିତି ନିଜ ହାତକୁ ଦେଖୁଛି ଚୁଡ଼ି ନ ପାଇଁ ବହୁତ ବ୍ୟସ୍ତ ହୋଇଯାଉଛି। ତାପରେ ସ୍ତ୍ରୀ ଲୋକଟି ବସ୍ ଡ୍ରାଇଭରକୁ କହୁଛି ଭାଇ ବସ୍ ରଖ ମୋ ଚୁଡ଼ି ଚୋରି ହୋଇଯାଇଛି। ତାପରେ ବସ୍ କଣ୍ଡକ୍ଟର ଆସି କହୁଛି କଣ ହେଲା ମ୍ୟାଡାମ ପାଟି କଣ ପାଇଁ କରୁଛନ୍ତି। ତାପରେ ସ୍ତ୍ରୀ ଲୋକଟି କହୁଛି ଭାଇ ମୋର କିଏ ଚୁଡ଼ି ନେଇ ଯାଇଛି ମୁଁ ତୁମକୁ ହାତ ଯୋଡୁଛି ମୋ ଶାଶୁ ଦେଇଥିବା ଏ ଚୁଡ଼ି ଯଦି ନ ମିଳିବ ଘରେ ମତେ ମାରିଦେବେ। ତାପରେ ବସ୍ ଡ୍ରାଇଭର ଆସି କହୁଛନ୍ତି ଆପଣ ଚିନ୍ତା କରନ୍ତୁନି ବସରେ ସିସିଟିଭି ଲାଗିଛି ଏଠି କଣ ହେଇଥିଲା ସବୁ ଜଣା ପଡିଯିବ। ତାପରେ ବସ୍ ଡ୍ରାଇଭର ସିସିଟିଭି ରେ ଦେଖୁଛି ତ ଦୁଇ ଜଣ ପିଲା ଏ ସ୍ତ୍ରୀ ଲୋକର ଚୋରି କରିଛନ୍ତି। ଏବେ ବସ୍ କଣ୍ଡକ୍ଟର ସେ ଦୁଇ ଜଣ ପିଲାଙ୍କ ସହ ଯାହା କଲା ତାହା ଦେଖିବା ପୂର୍ବରୁ ଆପଣ ଯଦି ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥିବେ ତେବେ ଏହି ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ହଁ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖି ଦିଅନ୍ତୁ। ସାଙ୍ଗମାନେ ଶେଷରେ ଦୁଇ ଜଣ ଯାକ ପିଲା ସ୍ତ୍ରୀ ଲୋକକୁ ଚୁଡ଼ି ଫେରେଇ କ୍ଷମା ମାଗୁଛନ୍ତି କିନ୍ତୁ ବସ୍ କଣ୍ଡକ୍ଟର ଦୁଇ ଜଣ ଯାକୁ ଥାନାକୁ ନେଇ ଯାଉଛନ୍ତି।